जी, आपका तो नाम सोमनाथ और सोमनाथ नाम चंद्र से जुड़ा हुआ है और इसलिए आज आपके परिवारजन भी बहुत आनंदित होंगे। इतिहास रचिला भारत, ଇସ୍ରୋର ଚନ୍ଦ୍ରଯାନ ତିନି ନିରାପଦରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଛି। ସଫଳ ହେଲା ଦେଶବାସୀଙ୍କ ପ୍ରାର୍ଥନା। ଇସ୍ରୋ ପଠାଇଥିବା ଚନ୍ଦ୍ରଯାନ ତିନିର ଲ୍ୟାଣ୍ଡର ବିକ୍ରମ ସନ୍ଧ୍ୟା 6:04ରେ ଚନ୍ଦ୍ରପୃଷ୍ଠରେ ସ୍ପଟ୍ ଲ୍ୟାଣ୍ଡିଂ କରିଛି। ଏହି ଐତିହାସିକ ମୁହୂର୍ତ୍ତକୁ ଅବିସ୍ମରଣୀୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଖୁସିର ମୁହୂର୍ତ୍ତରେ ଇସ୍ରୋର ଚେୟାରମ୍ୟାନ୍ ଏସ୍ ସୋମନାଥଙ୍କ ସହ ଫୋନ୍ରେ କଥା ହୋଇ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣ ସୋମନାଥ ଆଉ ଆପଣଙ୍କ ନାଁ ବି ଚନ୍ଦ୍ରମା ସହିତ ଯୋଡ଼ି ହୋଇ ରହିଛି। ଆଜିର ଏହି ଖୁସିର ଅବସରରେ ମୁଁ ଆପଣଙ୍କ ପୁରା ଟିମ୍କୁ ଧନ୍ୟବାଦ ଜଣାଉଛି। ଯେତେ ଶୀଘ୍ର ହୋଇପାରିବ ମୁଁ ଆପଣଙ୍କ ସହିତ ଦେଖା କରି ଆପଣଙ୍କ ପୁରା ଟିମ୍କୁ ଧନ୍ୟବାଦ ଜଣାଇବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଟ୍ ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଇସ୍ରୋ ସହ ଯୋଡ଼ି ହୋଇଥିଲେ। ସେପଟେ ଚନ୍ଦ୍ରଯାନ ତିନିର ସଫଳତା ସହ ସ୍ପଟ୍ ଲ୍ୟାଣ୍ଡିଂ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ତିରଙ୍ଗା ଉଡ଼ାଇଥିଲେ। ଏହା ସହ ମୋଦି ତାଙ୍କର ପ୍ରଥମ ବୟାନରେ ଏହା ଦେଶ ପାଇଁ ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି। ଆଜି ଆପକା ତୋ ନାମ ସୋମନାଥ ଔର ସୋମନାଥ ନାମ ଚନ୍ଦ୍ର ସେ ଜୁଡ଼ା ହୁଆ ହୈ ଔର ଇସଲିଏ ଆଜ ଆପକେ ପରିବାର ଜନ ଭି ବହୁତ ଆନନ୍ଦିତ ହୋଙ୍ଗେ। ମେରି ତରଫ ସେ ଆପକୋ ଆପକି ପୁରୀ ଟିମ୍ କୋ बहुत बहुत बधाई और सबको मेरी तरफ से अभिनंदन कह दीजिए और हो सके उतना जल्दी मैं आप सबको रूबरू में भी बधाई दूंगा। बहुत बहुत शुभकामनाएं और बहुत बहुत बधाई। अमेरिका चीन रूस पर भारत ही सफलता हासिल करी। ब्यूरो रिपोर्ट, अर्गस न्यूज़।